ଆମ ଗାଁରେ ପିଇବା ପାଣିରେ ବହୁତ ସମସ୍ୟା ତ ଅଛି, ନଳକୂଅ ମଧ୍ୟ ଅଛି, ନଳକୂଅର ପାଣି ମଧ୍ୟ ବହୁତ ଖରାପ ଅଛି। କିନ୍ତୁ ତାଠାରୁ ସବୁଠାରୁ ବହୁତ କଲବଲ ଯେଉଁ ହେଉଛି ସେଇଟା ହେଉଛି ଗାଧୋଇବା ପାଇଁ। ତ ଗାଧୋଇବା ପାଇଁ ଯେଉଁ କଲବଲ ହେଉଛି, କେମିତି ପାଣିରେ ଗାଧା ଯାଉଛି, ଆମ ଗାଁ ଲୋକମାନେ ଗାଧୋଉଛନ୍ତି, ତ ସେଟା ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ତ ସେ ଭାଇ ଜଣେ ଆମଠାରେ ଯାଉଛନ୍ତି। ଅନ୍ୟମାନଙ୍କ ପାଖରେ ଗାଧୋଇବା ପାଇଁ କ'ଣ ଫୋପାଡ଼ିବା ପାଇଁ ମଧ୍ୟ ପାଣି ଅଛି, ଆମ ପାଖରେ ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ନଳକୂଅ ଅଛି, ଦୁଇଟା ନଳକୂଅ, ଦୁଇଟା ଯାକ ଖରାପ। ଦୁଇଟା ନଳକୂଅରୁ ପାଣି ଟେଷ୍ଟ କରାହେଇଥିଲା, ଆଗରୁ ଆସିଥିଲେ। ଦୁଇଟା ନଳକୂଅର ପାଣି ମଧ୍ୟ ଖରାପ ବାହାରିଥିଲା ଏବଂ ନଳକୂଅ ପାଣି ପିଇକି 15-20 ଜଣ କିଡ଼ନୀ ପେସେଣ୍ଟ ଅଛନ୍ତି, ସେ ଭିତରୁ 6ରୁ 8 ଜଣ ପଳେଇ ସାରିଲେଣି। ତ ଏମିତି ପାଣି ଯଦି ଯିଏ ଗାଧେଇବ ତାର ଅବସ୍ଥା ଯାହା ହେବ ଉପରବାଲା ଜାଣିଛି ସେ କଥା ଭଲ ଭାବରେ। ତ ଭାଇ ମୁଣ୍ଡରେ ହାତ ଦେଇକି ଅଛନ୍ତି, ବଡ଼ ଭାଇ ଚିନ୍ତାରେ। ସେ ଭାବୁଛନ୍ତି କ'ଣ ଏଠୁ ବଢ଼ି ଆଣିଦେବେ, ପାଣି ଆଣିଦେବେ ବୋଲି ଭାବୁଛନ୍ତି ବୋଧେ ବଡ଼ ଭାଇ। ହଉ, ଯଦି ଆପଣମାନଙ୍କର ବି କ'ଣ ସମସ୍ୟା ଅଛି ତାହେଲେ ଜଣାନ୍ତୁ। ମୁଁ ତ କହିଲି ଆମ ଗାଁରେ ପାଣି ସମସ୍ୟା ମଧ୍ୟ ଅଛି। ଆଉ କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା ତ ଭୂତ ବଙ୍ଗଳା ବିଷୟରେ, ବହୁତ କାହାଣୀ ମଧ୍ୟ ସେଠି ଲୋକମାନେ କହୁଛନ୍ତି। ତ ଯଦି ଆପଣମାନେ ଚାହିଁବେ ତାହେଲେ ସେ କାହାଣୀ ମଧ୍ୟ ମୁଁ କହିପାରିବି ଆପଣମାନଙ୍କୁ। ଭାଇ କ'ଣ କରିବା, ମାଛ ଧରିବା? ହଁ। ଏବେ ମାଛ ଧରିବା? ଆଉ କେତେ? ଆଚ୍ଛା, ହଉ ହଉ, ଠିକ୍ ଅଛି। ତ ଭାଇ କହିଲେଣି ମାଛ ଧରିବା ବୋଲି, ଦେଖିବା କ'ଣ ହେଉଛି। ନାଳରୁ ମାଛ ଧରିବାର ମଜାଟା ଅଲଗା। ଆପଣମାନେ ଧରିଛନ୍ତି କି ମୁଁ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମାଛ ଧରିଛନ୍ତି ନାଳ ମାଛ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ।